Hello guys, welcome to my YouTube channel. ଆଜି ଆମେ ମେକାନିକାଲ ଇଞ୍ଜିନିୟର ଡିପ୍ଲୋମା ବିଷୟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ମେକାନିକାଲ ଇଞ୍ଜିନିୟର ପାଇଁ ପୋଷ୍ଟ ଗୁଡ଼ାକ ଖାଲି ଅଛି ଆଉ ଆମର ATO post ମଧ୍ୟ କେତେ 250 ଖଣ୍ଡେ ଖାଲି ଅଛି। ଆଉ ଏଟା OSSCକୁ ମଧ୍ୟ ଦିଆଯାଇଛି, କିନ୍ତୁ OSSC ଏହା ବାହାର କରି ନାହିଁ। ତ ଯେତେ ସବୁ ମେକାନିକାଲ ଆଉ ଆମର ଇଲେକ୍ଟ୍ରିକାଲ ପିଲା ଅଛ, ସମସ୍ତେ ଗୋଟେ ଦିନ ସମସ୍ତେ ବାହାର ଗୋଟେ ଷ୍ଟ୍ରାଇକ୍ ଦେବା। ଯେମିତି ଆମର ସିଭିଲ୍ ପିଲା ଷ୍ଟ୍ରାଇକ୍ ଦେଉଛନ୍ତି ସବୁଦିନ, ତ OSSC office ସାମ୍ନାରେ ଗୋଟେ 2 ଦିନ ଷ୍ଟ୍ରାଇକ୍ କଲେ ଆମର ଯେଉଁ ଯେତେ ସବୁ JE post ମଧ୍ୟ କିଛି କିଛି ଖାଲି ଅଛି ବୋଲିକି ଆଉ ସେସବୁ କ'ଣ ଆଉଟସୋର୍ସିଂ ମାଧ୍ୟମରେ ତାହା ପୂରଣ କରୁଛନ୍ତି ବୋଲି ଜଣାପଡ଼ୁଛି। ତ ଯେତେ ସବୁ ଆମର ମେକାନିକାଲ, ଇଲେକ୍ଟ୍ରିକାଲ, ଅଲଗା ଡିପାର୍ଟମେଣ୍ଟ ପିଲା ଅଛନ୍ତି, ସେମାନେ ସମସ୍ତେ ଆମର ସିଭିଲ୍ ପିଲା ଯେମିତି ଆମର ରହୁଛନ୍ତି, ଆମର ଷ୍ଟ୍ରାଇକ୍ କରୁଛନ୍ତି, ଠିକ୍ ସେହିପରି ଆମର ମେକାନିକାଲ ପିଲା ବି ସମସ୍ତେ ଷ୍ଟ୍ରାଇକ୍କୁ ଆସିବାକୁ, ଓହ୍ଲେଇବାକୁ ପଡ଼ିବ। ତ ସେଥିପାଇଁ ଦୟାକରି ଆମର ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ, ଯେମିତି ସିଭିଲ୍ ପିଲାମାନେ ଦେଉଛନ୍ତି। ମୁଁ ଯାଇଥିଲି ଗୋଟେ ଦିନ ଷ୍ଟ୍ରାଇକ୍ରେ ସିଭିଲ୍ ପିଲା ଆମର JE post ପାଇଁ, କିନ୍ତୁ ସେଥିରେ ଗୋଟେ ବି ମେକାନିକାଲ ପିଲା ନାହାନ୍ତି, ସବୁଯାକ ସିଭିଲ୍ ପିଲା ଅଛନ୍ତି। ତ ଆମର ପୋଷ୍ଟ କେମିତି ବଢ଼ିବ? ଓଲଟା ଆମର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ବାହାରିଥିଲା, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍, ସେ 15ଟା ପୋଷ୍ଟ, ସେଇଟା ଆମର ସେଇଟା ପୁଣି କ୍ୟାନସେଲ୍ ଦିଆଯାଇଛି। ଆଉ 250ଟା ଯେଉଁ ଆମର ATO post ଥିଲା, ତାହା ମଧ୍ୟ OSSCକୁ ଦିଆଯାଇଛି, କିନ୍ତୁ ତାହା ସେ ବାହାର କରିନି। ଆଉ କିଛି JE post ଅଛି, ସେଇଟା ମଧ୍ୟ ଆଉଟସୋର୍ସିଂରୁ ପୂରଣ କରାଯାଉଛି। ଠିକ୍ ସେହିପରି ଆମର ଇଏ ଯେମିତି IPO post ବି ସେଥିରେ ଆଡ଼୍ କରିବା କଥା, ସେଇଟା କରିନାହାନ୍ତି। ମାଇନିଂ ସେକ୍ଟରରେ ଯେତେ ସବୁ ପୋଷ୍ଟ ଦିଆଯାଉଛି, ସେଇଟା ବି କିଛି ମେକାନିକାଲ ପିଲାକୁ ଏଲାଉ କରିବା କଥା, ମାଇନିଂ ଇଞ୍ଜିନିୟରିଂ ଯେଉଁଠି ମାଗୁଛି। ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍, ଗୋଟେ ଦିନ ସମସ୍ତେ ମିନିମମ୍ 100ଟା ପିଲା ଖଣ୍ଡେ ହେଲେ ଆମେ ଭଲକି ଟିକେ ଧାରଣା ଦେଲେ ଭୁବନେଶ୍ୱର OSSC office ସାମ୍ନାରେ ଭଲ ହେବ। ତ ଦୟାକରି ଏଇ ଭିଡ଼ିଓର ତଳେ ସମସ୍ତେ ନିଜ ନିଜର ମୋବାଇଲ ନମ୍ବର ଦିଅନ୍ତୁ ଓ ଯଦି ବା ମୁଁ ମୋ ଚ୍ୟାନେଲ୍ର ଟେଲିଗ୍ରାମ ଗ୍ରୁପ୍ଟାର ଲିଙ୍କ୍ ସେୟାର କରିଦେଇଛି, ସେଥିରେ ଜଏନ୍ କରିଥାନ୍ତୁ। ହେଲା, ଆଉ ଦୟାକରି ନିଜ ନିଜର ମୋବାଇଲ ନମ୍ବର ଦିଅନ୍ତୁ। ମୁଁ ଗୋଟେ ଗ୍ରୁପ୍ ଫର୍ମ କରିବି ଓ ସେଥିରେ ସମସ୍ତେ କଥା ହେଇକି ଗୋଟେ ବଡ଼ ପ୍ରଟେଷ୍ଟ କରିବା। ଏଇଟା ଆପଣମାନଙ୍କୁ ପିଲାମାନଙ୍କୁ ଅନୁରୋଧ କରାଯାଉଛି। ଆଉ ଯଦି ବା ଏତିକି ନ କରିପାରିବ, ନିଜ ନିଜ ଭିତରେ ମେକାନିକାଲ CITS ଏଇଟା କରାଯାଉ, ଏକ୍ସପେରିଏନ୍ସ କ'ଣ ମଗାଗଲାନି, ନିଜ ନିଜ ଭିତରେ ଝଗଡ଼ା ଲାଗୁଥିବ, କିଛି କରିପାରିବନି। ଦେଖନ୍ତୁ, ସିଭିଲ୍ ପିଲା କିଛି ଥିଲେ ତାଙ୍କର 2010ରେ ଆଉଟସୋର୍ସିଂରୁ ସବୁଯାକ ପୋଷ୍ଟ ଫିଲ୍ଅପ୍ ହେଉଥିଲା। ସେଇ 2010 କି 12 ନା 13 ପରେ ଯେଉଁ ପୋଷ୍ଟ ହେଉଥିଲା, ଆମର କେଉଁ ଡିପାର୍ଟମେଣ୍ଟରେ ଗୋଟେ ବାହାରିଛି, ତାଙ୍କର PR ନା PS department ଗୋଟେ ସିଭିଲ୍ ପିଲା, ସେଟା 2013ରେ ଲାଷ୍ଟ ଟାଇମ୍ ବାହାରିଥିଲା, ସେଇଟା ପୁଣି ଆଉଟସୋର୍ସିଂରେ। ସେମାନେ ତାଙ୍କର ପୋଷ୍ଟ ଷ୍ଟ୍ରାଇକ୍ କରି କରି ତାଙ୍କର କ'ଣ 500, ଏଇ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ଆମର 500 କେତେ ପୋଷ୍ଟ ତାଙ୍କର ଆସିଛି, 600 ପାଖାପାଖି ପୋଷ୍ଟ ଆସିଛି। ତ ଦୟାକରି ଆମର ଏକ୍ସପେରିଏନ୍ସ, CITS ଏସବୁ ପୋଷ୍ଟରୁ ସାଇଡ଼୍ ହେଇକି ତ ସମସ୍ତେ ଗୋଟେ ଆମର ଏକାଠି ହେଇକି ଗୋଟେ ପ୍ରଟେଷ୍ଟ କରିବା, ଏତିକି ହିଁ କହିବାର ଥିଲା। ଆଉ ଦୟାକରି ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଉଛି ଟେଲିଗ୍ରାମ ଗ୍ରୁପ୍ ଓ ସମସ୍ତଙ୍କର ମୋବାଇଲ ନମ୍ବର ମଧ୍ୟ, ଯିଏ ଯିଏ ପ୍ରଟେଷ୍ଟରେ ଯୋଗଦାନ କରିବ ସେସବୁ ଆମେ କଥା ହେବା କେବେ କରିବା, ସମସ୍ତଙ୍କର ସୁବିଧା ଦେଖିକି। ତ ସମସ୍ତେ ନିଜ ନିଜ ମୋବାଇଲ ନମ୍ବରଟା ଡିସ୍କ୍ରିପସନ୍ରେ ଦିଅନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯୋଡ଼ି ହୁଅନ୍ତୁ। ତା ସହିତ ମୋ ଏଇ ଆମର ଚ୍ୟାନେଲଟା ସବସ୍କ୍ରାଇବ୍ ଦିଅନ୍ତୁ, ମଝି ମଝିରେ ମୁଁ ସବୁ ଅପଡ଼େଟ୍ ଦେଉଥିବି। Okay, thank you so much.